ଚତୁର ଚିଣ୍ଟୁ ଓ ଶିଆଳ। ଥରେ ଗୋଟିଏ ଜଙ୍ଗଲରେ ଚିଣ୍ଟୁ ନାମକ ଏକ ବୁଦ୍ଧିଆ ମୂଷା ରହୁଥିଲା। ସେ ଜଙ୍ଗଲରେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲା। ଦିନେ ସେହି ଜଙ୍ଗଲକୁ ଏକ ଭୋକିଲା ଶିଆଳ ଆସିଲା। ଶିଆଳଟି ବହୁତ ଚାଲାକ ଥିଲା ଏବଂ ସେ ଚିଣ୍ଟୁକୁ ଖାଇବା ପାଇଁ ଯୋଜନା କଲା। ଶିଆଳଟି ଚିଣ୍ଟୁ ପାଖକୁ ଯାଇ କହିଲା, "ଆରେ ଚିଣ୍ଟୁ ଭାଇ, ତୁମେ ବହୁତ ଭଲ ଗୀତ ବୋଲୁଛ, ଟିକେ ଗୋଟେ ଗୀତ ଶୁଣାଅ ନା।" ଚିଣ୍ଟୁ ଜାଣିପାରିଲା ଯେ ଶିଆଳ ତାକୁ ଫସାଇବାକୁ ଚେଷ୍ଟା କରୁଛି। ଚିଣ୍ଟୁ ଚତୁରତାର ସହ କହିଲା, "ଶିଆଳ ଭାଇ, ମୁଁ ଗୀତ ଗାଇବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁମେ ତୁମର ଆଖି ବନ୍ଦ କରି ପାଟି ଖୋଲି ବସିବ, ସେତେବେଳେ ମୋ ଗୀତର ସ୍ୱର ତୁମକୁ ଭଲ ଶୁଭିବ।" ଶିଆଳଟି ଲୋଭରେ ଆଖି ବନ୍ଦ କରି ପାଟି ଖୋଲି ବସିଲା। ଚିଣ୍ଟୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଏକ ବଡ଼ କଣ୍ଟା ଗଛ ଭିତରେ ପଶିଗଲା। ଶିଆଳ ଯେତେବେଳେ ଆଖି ଖୋଲିଲା, ସେ ଦେଖିଲା ଯେ ଚିଣ୍ଟୁ କଣ୍ଟା ଗଛ ଭିତରେ ଅଛି। କଣ୍ଟା ଭୟରେ ଶିଆଳ ଆଉ ଆଗକୁ ଯାଇପାରିଲା ନାହିଁ ଏବଂ ଅପମାନିତ ହୋଇ ସେଠାରୁ ଚାଲିଗଲା। ଶିକ୍ଷା: ବିପଦ ସମୟରେ ଧୈର୍ଯ୍ୟ ଓ ବୁଦ୍ଧି ବ୍ୟବହାର କଲେ ବଡ଼ରୁ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇହୁଏ। ଯଦି ଆପଣଙ୍କୁ ଏହି ଗପଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ କାହାଣୀ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।